ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ପ୍ରଥମେ ହେଲା ଆମର ସପ୍ତମୀ, ସପ୍ତମୀରେ ଷଷ୍ଠୀରେ ବେଲବରଣ କରାଯିବ, ସପ୍ତମୀରେ ଆମର ଚକ୍ଷୁଦାନ ହେବ, କଳସ ଯାତ୍ରା କରାଯିବ, ତାପରେ ଅଷ୍ଟମୀ ପୂଜା ଯେମିତି ହେବା କଥା ହେବ, କିନ୍ତୁ ସ୍ୱତନ୍ତ୍ର ଭାବରେ ଆମ ଅନୁଷ୍ଠାନ ତରଫରୁ ଅଷ୍ଟମୀ ଦିନ ଯେଉଁ ମାଆମାନେ ଆସି ପୂଜା କରିବେ, ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କୁ ହାରାହାରି 2000 ଲୋକଙ୍କୁ ଆମେ ପ୍ରସାଦ ଦେବୁ, ଅନୁଷ୍ଠାନ ତରଫରୁ ପ୍ରସାଦ ଦିଆଯିବ। ଏବଂ ନବମୀରେ ଆମର ଅଷ୍ଟମୀରେ ଅଛି ମେଲୋଡ଼ି, ନବମୀରେ ମେଲୋଡ଼ି, ଦଶମୀରେ ଆମର ରାବଣ ପୋଡ଼ି ଆରେଞ୍ଜମେଣ୍ଟ କରିଛୁ। ଏଇଟା ହେଉଛି କଲିକତାର ଗୋଟାଏ ଦଳ ଆସିକି କରିଛନ୍ତି ଟେଣ୍ଟ ହାଉସ୍ ବାଲା। ଏଇଟା ଭୋଡ଼ା ଉତ୍ଥାନ କେରଳର ଗୋଟେ ମନ୍ଦିର, ସେଇ ମନ୍ଦିର ଆକୃତିରେ ଏଇଟା କରାଯାଇଛି। ମୁଖ୍ୟ ଆକର୍ଷଣ ତ ଆମର ଭସାଣୀ ପାଇଁ ମୁଖ୍ୟ ଆକର୍ଷଣ କରାଯାଇଛି। ଆମର ବରଗଡ଼ରୁ ପ୍ରାୟ ଆସୁଛନ୍ତି, ବାଜାବାଲା ଆସୁଛନ୍ତି, ବରଗଡ଼ରୁ ଆସୁଛନ୍ତି, ଅନୁଗୁଳରୁ ଆସୁଛନ୍ତି, ଆଉ ଯାହା ସାଜସଜା ଅଛି। ବାକି ମୁଖ୍ୟତଃ ଆମର କେମିତି ଭକ୍ତମାନେ ଏଠି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ, ସେଗୁଡ଼ା ଆମର ମୁଖ୍ୟ ଜିନିଷ କରାହେଇଛି। ଭଲଣ୍ଟିୟର ପାଖାପାଖି 60 ଜଣ କରିଛୁ ଆମେ, ଆଉ ସେ 60 ଜଣ ଏଠି ରହିକି ପରିଚାଳନା କରିବେ। ବାକି ସରକାରଙ୍କ ତରଫରୁ ଯାହା ଆମକୁ ସହଯୋଗ ମିଳିବା କଥା ମିଳୁଛି, ତାକୁ ବି ମିଶିକି ସହଯୋଗ କରି କରାଯିବ। ହଁ, CCTV ବ୍ୟବସ୍ଥା କରାହେଇଛି, CCTV ବ୍ୟବସ୍ଥା ବି କରାହେଇଛି। ମାଆଙ୍କ ମୂର୍ତ୍ତିରେ ବିଭିନ୍ନ ପୂଜା କମିଟି ଆମେ ଶୁଣିଛୁ, ଯେଉଁଭଳି ଭାବେ ସୁନା ବ୍ୟବହାର କରନ୍ତି କି ରୂପା ବ୍ୟବହାର କରନ୍ତି, ସେଇଭଳି କିଛି କରାଯାଉଛି କି? ହଁ, ଆମର ମାଆଙ୍କର ସୁନାର ଅଳଙ୍କାର ସବୁ ଅଛି, କାନରେ, କାନର ଯେଉଁ ବେକର ଫକ ସବୁ ଲାଗେ, ସୁନାର ଅଳଙ୍କାର ମାଆଙ୍କର ବହୁତ ଜିନିଷ ଲାଗେ ମାଆଙ୍କର। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।